ଦୁଇ ଥର ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଖୋଲିକି ନୀତିକାନ୍ତି କରନ୍ତୁ, ବାକି ପ୍ରୋସେସ୍ ସବୁ ଦେଖିବା କ'ଣ ହେଇଛି କ'ଣ ନାହିଁ। କିଛି ଦାବି ବର୍ତ୍ତମାନ ନାହିଁ। ଦାବି ହେଉଛି ବର୍ତ୍ତମାନ ଯେ ଆମର ବର୍ତ୍ତମାନ ଯେଉଁ କାଲିର ଯେଉଁ କେସ୍ ହେଇଥିଲା ସେ କେସ୍ ୱିଡ୍ର କରାଯାଉ, ଏବଂ ଯେଉଁ ହିଂସାକାଣ୍ଡରେ ଯେଉଁ ସମ୍ପୃକ୍ତ ଥିଲେ ସେ କେସ୍ ୱିଡ୍ର କରାଯାଉ, ଯେଉଁଟାକି ଆଇନ ଅନୁଯାୟୀ ସମ୍ମତ ନୁହେଁ, ତେଣୁ ଆମେ କଥାବାର୍ତ୍ତା କରୁଛୁ। ସେଇଟା ଆମେ ବି ଜାଣିପାରୁନୁ, କାରଣ ସେଇଟା ଗୋଟେ ଆଇନ ଅନୁଯାୟୀ ଗୋଟେ ତା ଆଇନ ତା ବାଟରେ ଯାଉଛି। ତାଙ୍କର ଯିଏ ଯାହା ସିସିଟିଭିରେ ଥିଲା ହିଂସାକାଣ୍ଡର ସେଇଟା ସେମାନେ ବର୍ତ୍ତମାନ ସେଇଟା ଗୋଟେ କମ୍ବାଇନ୍ କରୁଛନ୍ତି, ତେଣୁ ଆମେ କଥାବାର୍ତ୍ତା କରୁ। କେତେ ସମୟ ଭିତରେ ସମାଧାନ ହବ ବୋଲି ଅନୁଭବ କରୁଛନ୍ତି ଆପଣ? ଶୁଣନ୍ତୁ, ଏଇଟା କିଛି ନୂଆ କଥା ନୁହେଁ, ଏମିତି ମଝିରେ ମଝିରେ ହୁଏ, ଆମେ କଥାବାର୍ତ୍ତାରେ ତାକୁ ସମାଧାନ କରୁ, ତେଣୁ ବର୍ତ୍ତମାନ ଆମେ ଡାଇଲଗ୍ ଚାଲିଛି ଏବଂ ବହୁତ ଶୀଘ୍ର ସମାଧାନ ବାହାରିବ, ଆପଣ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଶୁଣନ୍ତୁ, ଭକ୍ତ ଅସନ୍ତୋଷ କିଛି ନାହିଁ, ମନ୍ଦିର ଯଦି ଖୋଲିଲା ଭକ୍ତ ଦର୍ଶନ କରିବେ, ନ ଖୋଲିଲା ଦର୍ଶନ କରିବେ ନାହିଁ, ତେଣୁ ଏଥିରେ ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। ଲୋକ ଏତିକି ଜାଣନ୍ତୁ ଯେ ବର୍ତ୍ତମାନ ଆଜି ମନ୍ଦିରରେ କିଛି ଗୋଟେ ଅଚଳାବସ୍ଥା ଅଛି, ତେଣୁକରି ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ, ଯେଉଁ ଯେବେ ସମାଧାନ ହେବ ତାପରେ ଆମେ ଶୃଙ୍ଖଳିତ ଭାବେ ଭକ୍ତଙ୍କ ଦର୍ଶନ କରିବୁ। କୌଣସି ଅସନ୍ତୋଷ କିଛି ନାହିଁ, ବର୍ତ୍ତମାନ କାଲି ଗୋଟେ ଇନ୍ସିଡେଣ୍ଟ ହେଇଛି ଏବଂ ସେ ଇନ୍ସିଡେଣ୍ଟରେ ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି, ଆମେ ସମସ୍ତଙ୍କୁ ଦେଖେଇଛୁ, ତେଣୁ ବର୍ତ୍ତମାନ ସେଇଟା ହେଉଛି ଇମିଡିଏଟ୍ କଜ୍। ବାକି ଅନ୍ୟାନ୍ୟ ଯେଉଁ ସବୁ ଡିମାଣ୍ଡ ଅଛି ସେ ବିଷୟରେ ଆମେ କଥାବାର୍ତ୍ତା କରୁଛୁ। ସେ ଏପର୍ଯ୍ୟନ୍ତ କିଛି ଚାହୁଁନାହାନ୍ତି, ସେ କହୁଛନ୍ତି ମୁଁ ମନ୍ଦିର ଖୋଲିବି, କିନ୍ତୁ ତାଙ୍କୁ ଅନ୍ୟ ସେବାୟତ ମାନେ ରିଷ୍ଟ୍ରେନ୍ କରୁଛନ୍ତି ବୋଲି ସେ କହୁଛନ୍ତି। କଥାବାର୍ତ୍ତା ଅନୁଯାୟୀ ସମାଧାନ କରାଯିବ। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ନୀତିକାନ୍ତି ପୁରା ସେବାୟତଙ୍କର ତାଙ୍କ ଉପରେ ନ୍ୟସ୍ତ ଅଛି ଏବଂ ତାଙ୍କ ଅଧୀନରେ ଅଛି, ତେଣୁ ସେମାନେ ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି ଆମେ ବାଧ୍ୟବାଧକତା ସହିତ କିଛି କରେଇ ପାରିବୁ ନାହିଁ, ତେଣୁ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ ଏବଂ ଆମେ ବହୁତ ଆଶାବାଦୀ ଯେ ବହୁତ ଜଲ୍ଦି ଏଇରେ ସମସ୍ୟାର ସମାଧାନ ହେବ ଏବଂ ଶୃଙ୍ଖଳିତ ଭକ୍ତ ଦର୍ଶନ ହେବ। ଆମେ ତାଙ୍କୁ କହିକି ରିକ୍ୱେଷ୍ଟ କରିକି ଆସିଲୁ ଯେ ଆପଣ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରନ୍ତୁ, ବାକି ସବୁ ଜିନିଷ ଆଗ ରଖିକି ମହାପ୍ରଭୁ ଆଜି ସକାଳୁ ଉପାସରେ ଅଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଇନାହାନ୍ତି, ତାଙ୍କର କିଛି ନୀତିକାନ୍ତି ହେଇନାହିଁ, ତେଣୁ ସେତିକି ଆଗ କରନ୍ତୁ, ଆମେ ତାଙ୍କୁ ଅପିଲ୍ କରିକି ଆସିଲୁ। ଏଇଟା ଗୋଟେ ଧର୍ମୀୟ ଭାବନକୁ ବି ମଧ୍ୟ କ୍ଷୁର୍ଣ୍ଣ କରୁଛି ଲୋକଙ୍କର। ସେମାନେ ବର୍ତ୍ତମାନ ଆସ୍ତେ ଆସ୍ତେ କଥାବାର୍ତ୍ତା କରୁଛନ୍ତି, ଆମର ମ୍ୟାନେଜିଂ କମିଟି ମେମ୍ବର ମାନେ ବି ଅଛନ୍ତି, ସବୁ ବୁଝାସୁଝା ଚାଲିଛି, କ'ଣ ତାଙ୍କର ଇମିଡିଏଟ୍ ଦରକାର କ'ଣ ସେ ଅନୁସାରେ ଆମେ କଥାବାର୍ତ୍ତା କରୁଛୁ। ଭକ୍ତ ସମାଜକୁ ମୁଁ ଅନୁରୋଧ କରିବି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଟା ଗୋଟେ ଟେମ୍ପୋରାରୀ ଜିନିଷ, ତେଣୁ ବର୍ତ୍ତମାନ ସେମାନେ ତାଙ୍କର ଆରାମସେ ଯାଆନ୍ତୁ, ସମୁଦ୍ରକୂଳ ବୁଲନ୍ତୁ, ଅନ୍ୟାନ୍ୟ ଯେଉଁ ଦର୍ଶନୀୟ ସ୍ଥାନ ଅଛି ଦେଖନ୍ତୁ, ଆମେ ଯେତେବେଳେ ଦର୍ଶନ ଖୋଲିବ ସେତେବେଳେ ଆମେ ଶୃଙ୍ଖଳିତ ଭାବେ ଦର୍ଶନ କରିବୁ। ସମସ୍ତଙ୍କ ସାଙ୍ଗେ ସବୁ ନିଯୋଗ ସାଙ୍ଗରେ ଆଲୋଚନା ଚାଲିଛି, ସେମାନେ ବି ତାଙ୍କୁ କଥାବାର୍ତ୍ତା କରୁଛନ୍ତି, ବର୍ତ୍ତମାନ ବି ଡାଇଲଗ୍ ପ୍ରୋସେସ୍ ଜନ ବହୁତ ଜଲ୍ଦି ଆପଣଙ୍କର ଭାବୁଛନ୍ତି କି ଯୋଉ ପୁରସ୍କାର ରାଶିକୁ ନେଇକି ମଧ୍ୟ ଗୋଟେ ନାହିଁ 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 ସେଗୁଡା କିଛି ନୁହେଁ ନାହିଁ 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 ସେଗୁଡା କିଛି ନୁହେଁ।